ଆମକୁ ସଙ୍କଟରେ ପକାଇଦେଲା। ଶେଷର ଫ୍ୟାମିଲିକୁ ମୁଁ ଆଣି ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦ କରିଦେଇଛି। ଏବେ ବଘା ତାକୁ ଆଟାକ କରିଛନ୍ତି। ଆଉ ଜମା ଅପେକ୍ଷା କରିବାର ନାହିଁ ସାରେ। ଯଥାଶୀଘ୍ର ପଢ଼ିବାକୁ ସ୍ମାର୍ଟ କରିବାକୁ ପଡ଼ିବ। ସାରେ ମୁଁ ଶୀଘ୍ର ରାଜାବାବା କହୁଛି। ଆଉ ବିଶ୍ୱବାବୁ କହିଛି ସେ ଭୂମିକୁ ଗଲା ଆମେ କିଡନାପ କରିଦେବା। Foi isso aí, porque... Ei! Não mais que ele morria. Então, não mais que ele... ବିଶ୍ୱଜିତ ଯେତେବେଳେ ରୋମାନ୍ସ କରିବାକୁ ଚାହୁଁଛି ତୁ ତାକୁ ଟିକେ ସାହାଯ୍ୟ କର। ମୋ ଆଖି କରି ମୋ ଭଉଣୀକୁ ରୋମାନ୍ସ କରିବି। गाड़ी itu tidak ada tanda tangan arah pada tangan. धिक्कारो ମୋ ଭାଇ ବଳିଆକୁ ମୁଁ ତତେ ଆଜି ରକ୍ଷା କରିପାରୁନି ଲୋ ଭଉଣୀ। ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ। खोजा उड़ा दे खोजा उड़ा दे ଆପଣ ଟିକେ ଓକେ ଆପଣ ରୋମାନ୍ସ କରନ୍ତୁ। ମୁଁ ସାରକୁ ନେଇକି ଯାଉଛି। ଭୂମି ଦେହରେ ହାତ ଦେଇ କିଛି ଭଲ କଲୁନି। ଆଜି ତୋ ମରିବାଟା ସୁନିଶ୍ଚିତ। ବିଶ୍ୱଜିତ ସମ୍ପତ୍ତି ମୋ ଆଖିରେ ବିଷ, ମୋ ଅର୍ଥରେ ବିଷେ ବିଷେ। ଦେହ ସାରା ହୟ ହୟ ଲୋକମାନେ କୁହନ୍ତି ବିଶ୍ୱଜିତ ସମ୍ପତ୍ତିରେ ଗୋଟାଏ ବିଷାକ୍ତ ମଣିଷ। ଭଲରେ କହୁଛି ଘର ଆଶାରୁ ହଟିଯା।
Distrae. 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 Hoy